ଏଇନି ସମସ୍ତେ ଆସିଗଲେଣି କି ଆଉ କିଏ କିଏ ବାକି ଅଛନ୍ତି? ତିଲୋତ୍ତମା ଗୌରୀ ଆସିନାହାନ୍ତି। ହଉ, ଏତିକିରେ ଯେତିକି ଆମେ ଆସିଛୁ ଏତିକିରେ ଷ୍ଟାର୍ଟ କରୁଥାଉ, ସେମାନେ ଆସିବେ ପରେ। ଆସିଲା ପରେ ମିଟିଂ ଆରମ୍ଭ କରିବା ଆଉ। ଏତେ ଲେଟ୍ କାହିଁକି ହେଲା? କ'ଣ କୁଆଡ଼େ ଯାଇଥିଲେ କି? ହଁ, ବ୍ୟାଙ୍କ ଯାଇଥିଲି, ଟିକେ ଖାତା ଗୋଟେ ଖୋଲିବାର ଥିଲା, ତ ସେଇଥିପାଇଁ ଜଣେ ଦିଦି କହିଥିଲେ ଖାତା ଖୋଲିବାକୁ, ସେଇଥିପାଇଁ ବ୍ୟାଙ୍କ ଯାଇଥିଲି। ଟିକେ ବ୍ୟାଙ୍କ ଯାଇଥିଲି ଖାତା ଖୋଲିବା ପାଇଁ ଯେ, ବ୍ୟାଙ୍କରେ ଖାତା ଖୋଲିଲେ କ'ଣ ହେବ? ଆମେ ବ୍ୟାଙ୍କରେ ଖାତା ଖୋଲିଲେ ଆମେ ଯେଉଁ ଗ୍ରୁପରେ ଟଙ୍କା ରଖୁଛନ୍ତି, ଧରାଯାଉ ଆମେ 50 ଟଙ୍କା ରଖୁଛନ୍ତି, ତ ସେ 50 ଟଙ୍କାରେ ଯଦି ଅଧିକ ଆମର ପଇସା ହେଇଯାଉଛି, ବ୍ୟାଙ୍କ ଖାତାରେ ଆମେ ରଖିପାରିବା ତାକୁ। ବ୍ୟାଙ୍କରେ ଯେଉଁ ଆମେ ଖାତା ଖୋଲୁଛନ୍ତି ଶୂନ୍ୟ ବାଲାନ୍ସରେ ଖୋଲିପାରିବା। ଶୂନ୍ୟ ବାଲାନ୍ସ କହିଲେ ମାନେ ବ୍ୟାଙ୍କରେ ଆମେ ଯେତେ ଟଙ୍କା ରଖିଥିବା ତାକୁ ଆମେ ସବୁ ଉଠେଇ ବି ପାରିବା। ସେଇଟା ସେଥିରେ ଆମେ ଯେଉଁ ଜମା କରୁଛନ୍ତି ସେଥିରେ ସୁଧ ମଧ୍ୟ ପାଇପାରିବା। ଆମେ ଯେଉଁ ବ୍ୟାଙ୍କରେ ଖାତା ଖୋଲୁଛନ୍ତି ସେଥିରେ ଆମେ ଇନ୍ଦିରା ଆବାସ ଯେଉଁ ଆଜିକାଲି ଟଙ୍କା ଆସୁଛି ସେଥିରେ ପାସ୍ବୁକ୍ରେ ପାଇପାରିବା। ମୁଦ୍ରା ଯୋଜନାରେ ମଧ୍ୟ ପଇସାଟା ପାସ୍ବୁକ୍ ଆମର ଆସିପାରିବ। ଆହୁରି ବିଭିନ୍ନ ପ୍ରକାର ଯେଉଁ ସରକାରୀ ସୁବିଧା ଆସୁଛି ସେଥିରେ ମଧ୍ୟ ପାସ୍ବୁକ୍ରେ ଆମେ ପାଇପାରିବା। ଆଗରୁ ଆମେ ଯେଉଁ ଠକେଇ ସଂସ୍ଥାରେ ରଖିଦେଇଥିଲେ ଟଙ୍କା ଦ୍ୱାରା ବୁଡ଼ିଗଲା, ତେଣୁ ବ୍ୟାଙ୍କରେ ଆମେ ଯଦି ଟଙ୍କା ରଖିବା ତାହେଲେ ସେସବୁ ବୁଡ଼ିବ ନାହିଁ। ଖାତା ଖୋଲିବା ଦ୍ୱାରା ନିମ୍ନଲିଖିତ ସୁବିଧା ପାଇପାରିବେ। ଗ୍ରୁପରେ ଜମା କରି ସାରିବା ପରେ ବଳକା ରାଶିକୁ ବ୍ୟାଙ୍କରେ ଜମା କରିପାରିବେ। ଶୂନ୍ୟ ରାଶିରେ ଖାତା ଖୋଲିପାରିବେ। ଜମା କରିଥିବା ରାଶି ଉପରେ ସୁଧ ପାଇପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଥିକ ସହାୟତା ପାଇବାକୁ ହେଲେ ବ୍ୟାଙ୍କରେ ଖାତା ଖୋଲିବା ନିହାତି ଆବଶ୍ୟକ। ଆମେ ତ ବୁଢ଼ୀ ହେଇଗଲୁଣି, ଆମର ଭବିଷ୍ୟତ ଆଉ କ'ଣ ଅଛି? ଆଉ ଆମର କ'ଣ ସୁବିଧା ଅଛି କି ଖାତା ଖୋଲିଲେ? ତମେ କହୁଛ ବୟସ ହେଇଗଲା ଖାତା ଖୋଲିଲେ କ'ଣ ହବ? ଖାତା ଖୋଲିଲେ ବ୍ୟାଙ୍କରେ ବହୁତ ସୁବିଧା ଅଛି। ସରକାର ଗୋଟିଏ ଯୋଜନା ଚଲାଇଛନ୍ତି, ତାର ନାମ ହେଲା ଜନଧନ ଯୋଜନା। ହଁ, ଜୀବନ ଜ୍ୟୋତି ବୀମା ରେ ତାକୁ ବର୍ଷକୁ 330 ଟଙ୍କା ଦେବାକୁ ପଡ଼ିବ। ହେଉଛି ଆମର ଯଦି ସାଧାରଣ ଯଦି ବି ଜଣେ ମରିଯାଏ 50 ବର୍ଷ ଭିତରେ ତାହେଲେ 2 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ପାଇପାରିବ ସେଥିରେ। ଆଉ ଗୋଟେ ଅଛି ଯାହାର ନାମ ସୁରକ୍ଷା ବୀମା ଯୋଜନା। 12 ଟଙ୍କାର ଯଦି ଆମେ ଜମା କରୁଛନ୍ତି ବର୍ଷକୁ 12 ଟଙ୍କା, ତାହେଲେ ଯେକୌଣସି ଦୁର୍ଘଟଣା ହେଲେ ସେଥିରେ ଆମର 2 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ଆରେ ଆମ ଗାଁର ଯଦି ମତିଲାଲର ଆକ୍ସିଡେଣ୍ଟ ହେଲା ବେଳକୁ ସିଏ ବ୍ୟାଙ୍କରେ 12 ଟଙ୍କିଆ ଇନ୍ସୁରାନ୍ସ କରିଥାନ୍ତା, ତାହେଲେ ତାକୁ କୌଣସି ସରକାରଙ୍କ ତରଫରୁ ଫ୍ୟାସିଲିଟି ମିଳିଥାନ୍ତା ସେ। ହଁ, ତମେ ଯଦି 12 ଟଙ୍କାରେ କରିଥାନ୍ତେ ହେଲେ ସେ ସୁବିଧାଟା ସେମାନେ ପାଇପାରିଥାନ୍ତେ। ଆଉ ଗୋଟେ ମଧ୍ୟ ଯୋଜନା ଅଛି ଯେଉଁଟାକି ଆମର ଯେପରି ଜୀବନ ଜ୍ୟୋତି ଯୋଜନା, ସେପରି ପେନ୍ସନ୍ ଯୋଜନା ଗୋଟେ ସରକାର ବାହାର କରିଛନ୍ତି, ଯେଉଁଥିରେ କି ଆମେ ବୟସ୍କ ଲୋକମାନେ ବୋଲି ପଚାରୁଥିଲେ, ତ 18 ବର୍ଷରୁ ଆମର 40 ବର୍ଷ ଭିତରେ ଯଦି ଆମେ ରଖୁଛନ୍ତି କିଛି ଟଙ୍କା, ମାନେ 60 ବର୍ଷ ପରେ ପେନ୍ସନ୍ ତମେ 5000 ପର୍ଯ୍ୟନ୍ତ ପାଇପାରିବ। କମ୍ ଖର୍ଚ୍ଚରେ ବୀମା ଯୋଜନା କରିପାରିବା। ମାତ୍ର 12 ଟଙ୍କାରେ ବର୍ଷକୁ ଜମା କଲେ ଆକସ୍ମିକ ଦୁର୍ଘଟଣା ସମୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ବାର୍ଷିକ 330 ଟଙ୍କା ଦେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମାର ସୁବିଧା ନେଇପାରିବେ। ପେନ୍ସନ୍ ଯୋଜନାରେ ସଞ୍ଚୟ କଲେ ବାର୍ଦ୍ଧକ୍ୟ ଅବସ୍ଥା ସମୟରେ ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହା ବ୍ୟତୀତ କ'ଣ କ'ଣ ସୁବିଧା ଅଛି? ବ୍ୟାଙ୍କରେ ଯେଉଁ ଖାତା ଖୋଲିଲେ ସେ ଯେଉଁ ସଞ୍ଚୟ କରିଛନ୍ତି ତାକୁ ଦରକାର ବେଳେ ତାକୁ ଆଣିପାରିବେ, ଋଣ ମଧ୍ୟ ବ୍ୟାଙ୍କରୁ ଆଣିପାରିବେ, ଯେପରି ପିଲାମାନଙ୍କର ପଢ଼ାପଢ଼ି ପାଇଁ ଆଣିପାରିବେ, ଚାଷ କାର୍ଯ୍ୟ ପାଇଁ ମଧ୍ୟ ଋଣ ଆଣିପାରିବେ, ଆଉ ଘର ତିଆରି ପାଇଁ ମଧ୍ୟ ଋଣ କରିପାରିବେ। ହଁ, ଆହୁରି ମଧ୍ୟ ସେଥିରେ ସୁବିଧା ପାଇପାରିବେ, ଧରାଯାଉ କିଏ ପିଲା ବାହାରେ ପଢ଼ୁଛନ୍ତି ଆପଣମାନଙ୍କର ପିଲା ଛୁଆ, ତାହେଲେ ତାଙ୍କୁ ଟଙ୍କା ମଧ୍ୟ ପଠାଇ ପାରିବେ, କିଏ ବାହାରୁ ଟଙ୍କା ପଠାଇବାର ଥିଲେ କେଉଁଠୁ, ସେମାନେ ମଧ୍ୟ ଏଇ ପାସ୍ବୁକ୍କୁ ତମର ଟଙ୍କା ପଠାଇ ପାରିବେ। ହଁ, ଏଇଟା ଆହୁରି ସୁବିଧା ପାଇପାରିବେ, ମାନେ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ମଧ୍ୟ ତାହା ସୁବିଧା କରି ଦେଇପାରିବ, ତାଙ୍କୁ ଟଙ୍କା ଦେଇପାରିବ ମଧ୍ୟ ଆସି ମଧ୍ୟ ପାରିବ। ପୁରା ଖାତା ଖୋଲିକି ଆସିଲ ହେଲେ କ'ଣ କ'ଣ ଦରକାର ହେଲା? ଖାତା ଖୋଲିବାକୁ ହେଲେ ଆମର ପାସପୋର୍ଟ ଫଟୋ 2ଟା ଦରକାର ହେଉଛି, ପରିଚୟ ପତ୍ର ଭୋଟର ଆଇ ଡ଼ି ଦରକାର ହେଉଛି, ଆଧାର କାର୍ଡ଼ ନଥିଲେ ଆଧାର କାର୍ଡ଼ ବି ଦରକାର, ଆଧାର କାର୍ଡ଼ ନଥିଲେ ରାସନ କାର୍ଡ଼ ଦରକାର ହେଉଛି।
ଏତିକି ଜିନିଷ ଧରିକି ଗଲେ ବ୍ୟାଙ୍କରେ ଗୋଟେ ଫର୍ମ ଫିଲଅପ୍ କରାଯିବ, ତାପରେ ତମର ଖାତା ଖୋଲିଯିବ। ଆଉ ସବୁ ଅଧିକ ଜାଣିବା ପାଇଁ ହେଲେ ଆମେ ବ୍ୟାଙ୍କରେ ଯାଇକି ବୁଝିପାରିବା। ଆଉ ଆମର ଓଡ଼ିଶା ଜୀବିକା ମିଶନ ଯେଉଁ ଅଛି, ସେଥିରେ ଆମର ଜନଧନ ଯୋଜନା ଆଉ ଆର୍ଥିକ ସାକ୍ଷରତା ବହି ଗୋଟେ ମିଳୁଛି, ଆଣିକି ଆମେ ସମସ୍ତେ ପଢ଼ିପାରିବା। ଭଲ ଜିନିଷଟା କହିଲ, କେବେ ଗଲେ ଆମେ ବି ଖାତାଟା ଖୋଲି ଦେଇକି ପଳେଇ ଆସିବୁ। ହଉ ଠିକ୍ ଅଛି, ହେଲେ ଭଲ କଥାଟା ତ କହିଲ, ଆଉ ଆମେ ଯେଉଁ ବ୍ୟାଙ୍କରେ ଯାଇକିରି କେବେ ସୁବିଧା ଦେଖିକିରି ଗୋଟେ ଖାତା ଖୋଲିଦେବୁ। ଆଉ ତାପରେ ସେ ଖାତା ବ୍ୟାଙ୍କ କଥା ଆଜି ଏତିକି ଥାଉ, ଆଜି ଗ୍ରୁପ ବିଷୟରେ କିଛି ଆଲୋଚନା କରିକିରି ଆମର ବାକିଟା କି ଯାହା ଅଛି ତାହା ଖାତାପତ୍ର ଲେଖାଲୁଖି କରିଦେଇକିରି ତାପରେ ସଭାସାଗ କରିକିରି ସମସ୍ତେ ଆଜି ଘରକୁ ଯିବା। ପରିବାରକୁ ସହାୟତା ଏହିଭଳି ହୋଇପାରିବ, ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିହେବ, ଅସୁବିଧା ପରିସ୍ଥିତିରେ ଋଣ ନେଇପାରିବ, ଯେମିତିକି ଘର ତିଆରି ପାଇଁ, ପିଲାମାନଙ୍କ ପଢ଼ାପଢ଼ି ଖର୍ଚ୍ଚ ପାଇଁ, ଚାଷ କାମ କରିବା ପାଇଁ ମଧ୍ୟ। ସୁବିଧା ଅସୁବିଧା ସମୟରେ ଛୁଆପିଲା ବା ସମ୍ପର୍କୀୟମାନଙ୍କ ପାଖରୁ ପଇସା ନେଇ ହେବ ଏବଂ ଆଣିବି ମଧ୍ୟ ହୋଇପାରିବ।